ନମସ୍କାର, ମୁଁ ଆଡଭୋକେଟ ଦୀପ୍ତି ରଞ୍ଜନ। ଆଇନର ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଯୋଉ ବିଷୟ ରହିଛି, ଏବେ ଚାଲୁଥିବା ଜନଗଣନାକୁ ନେଇ। ଆପଣମାନେ ଜାଣିଥିବେ ଯେ ଇଏ ଆମ ଭାରତର 16ତମ, ମାନେ 16ତମ ଜନଗଣନା ଏବଂ ସ୍ୱାଧୀନତା ପାଇବା ପରେ ଭାରତର ଏଇଟା ହେଉଛି ଏଇଟ୍ ସେନ୍ସସ୍ ବୋଲି ଆମେ କହିପାରିବା ଯେ ଜନଗଣନା ସ୍ୱାଧୀନତା ପରେ ପ୍ରାୟତଃ ରେଗୁଲାରଲି 10 ବର୍ଷରେ ଆମେ କରନ୍ତି। କିନ୍ତୁ 2021 ସମୟରେ କୋଭିଡ ପାଇଁ ଏଇଟା ହେଇପାରିନଥିଲା। ଏଇଟା ସମ୍ବିଧାନର ଯୋଉ ଆର୍ଟିକଲ 246 ଅଛି, ଆର୍ଟିକଲ 246ରେ ଆପଣଙ୍କର ୟୁନିୟନ ଲିଷ୍ଟରେ ଯୋଉ ସେଭେନ ସିଡ୍ୟୁଲ ଅଛି, ସେଠି ସେନ୍ସସ୍ ପାଇଁ ରହିଛି ପ୍ରୋଭିଜନ୍ସ। ତ ଏବେ ଯୋଉ ଜନଗଣନା ଚାଲୁଛି, ଆପଣ ଦେଖିଥିବେ କାଲିର ଗୋଟେ ନ୍ୟୁଜ୍ ଯୋଉଟା ଗଣମାଧ୍ୟମରେ ଏବେ ବୁଲୁଛି, ପ୍ରସାର ପ୍ରଚାର ହଉଛି ଯେ କିଛି ଜନଗଣନା କରିବାକୁ ଯାଇଥିବା ଅଧିକାରୀମାନଙ୍କୁ ଢେଙ୍କାନାଳର ଗୋଟେ ଅଞ୍ଚଳରେ ତାଙ୍କୁ ମାଡ଼ ମାରିବା ଏବଂ ସେ ପୁଣି ଓମେନ୍ ଏନୁମେରେଟର ଥିଲେ। ତ ୟାପରେ ଯଦିଓ ପୋଲିସ ଆକ୍ସନ ନେଇଛି, କିନ୍ତୁ ଏବେ ବି ସୁଦ୍ଧା ସେନ୍ସସକୁ ନେଇକି ଗୁଡ଼ାଏ ମିଥ୍ ରହିଛି। ମିଥ୍ କ'ଣ ନା କିଛି ଗୋଟେ ଭୁଲ ବୁଝାମଣା ଲୋକମାନଙ୍କ ଭିତରେ ଅଛି ଯେ ଲୋକମାନେ ଭାବୁଛନ୍ତି ଯେ ସେନ୍ସସରେ ଯୋଉ ଡାଟା ନିଆଯାଉଛି, ସେନ୍ସସରେ ଜେନେରାଲି ଆମର ଡେମୋଗ୍ରାଫିକ ଡାଟା, ସୋସିଆଲ, ଇକୋନୋମିକ, ଏମିତି ଆପଣମାନେ ଜାଣିଥିବେ ଯେ ଏବେ ସେମାନେ ଗାଇଡଲାଇନ ଯୋଉ ଦିଆଯାଇଛି, 34ଟା ଭଳି କ୍ୱେଶ୍ଚନ ସେମାନେ ପଚାରୁଛନ୍ତି ଏବଂ ତାର ଆନ୍ସର ଆମକୁ ରଖିବାକୁ ପଡିବ। କିନ୍ତୁ ଅନେକଙ୍କ ଭାବନା ଯେ ସେନ୍ସସରେ ଯୋଉ ଡାଟା ଦିଆଯିବ, ସେ ଡାଟା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ତାଙ୍କୁ ଇଣ୍ଡିଭିଜୁଆଲି ଯୋଉ ସବୁ ସୁବିଧା ମିଳୁଛି ଗଭର୍ଣ୍ଣମେଣ୍ଟର, ହୁଏତ ସେଥିରୁ କାଟି ଦେଇପାରନ୍ତି। ମାନେ ଯେମିତି ଆପଣ ରାସନ କାର୍ଡ ପାଉଛନ୍ତି କିମ୍ବା ଯୋଉ ଯୋଉ ସ୍କିମରେ ବେନିଫିସିଆରୀ ଆପଣ ଅଛନ୍ତି, ତ ହୁଏତ ସେଥିରୁ କାଟି ଦିଆଯିବ, ହୁଏତ କିଛି ଲୋକଙ୍କ ବିଷୟ ସେଥିରେ ଆମକୁ ଯୋଡ଼ି ଦିଆଯିବ। କିନ୍ତୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ଭାବରେ ସେନ୍ସସର ଡାଟା ଆଧାରରେ ସରକାର କୌଣସି କାହାକୁ ବ୍ୟକ୍ତିଗତ ଭାବରେ କୌଣସି ସ୍କିମରେ ଯୋଡ଼େ ନାହିଁ କିମ୍ବା କାଟେ ନାହିଁ। ପ୍ରଥମେ ଆପଣ ମନେ ରଖନ୍ତୁ। ଏବଂ ଦ୍ୱିତୀୟତଃ, ଯୋଉ ଜନଗଣନାରେ ଆମେ ଯୋଉ ଡାଟା ଦଉଛନ୍ତି, ଇଏ ସରକାର ସାମୂହିକ ଭାବରେ ଗୋଟେ ଡେଭଲପମେଣ୍ଟ ପାଇଁ, ପଲିସି ବନେଇବା ପାଇଁ ଏ ଡାଟାକୁ ନେଇ ଯେ ସପୋଜ ଗୋଟେ ଏରିଆର ଯୋଉ ଅର୍ଥନୈତିକ, ସାମାଜିକ, ଡେମୋଗ୍ରାଫିକ ଫିଗର୍ସ ସରକାର ପାଖରେ ରହେ। ତେଣୁ ଗୋଟେ ସାମୂହିକ ବିକାଶ ପାଇଁ ଏଇଟା ଗୋଟେ ସରକାରକୁ ସାହାଯ୍ୟ କରେ ପଲିସି ମେକିଂ। ତେଣୁ ଏଥିରେ କୌଣସି ବ୍ୟକ୍ତିଗତ ଭାବରେ ଆପଣଙ୍କୁ କୌଣସି ସରକାରର ସ୍କିମ୍ ସହିତ ଯୋଡ଼ା ହବ, କଟା ହବ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ତେଣୁ କ'ଣ ଆମେ କରିବା ଦରକାର ନା, ପ୍ରଥମ କଥା ହେଲା, ଯେତେବେଳେ ଜନଗଣନାର ପ୍ରତିନିଧି ଆସୁଛନ୍ତି, ଆପଣ ସେମାନଙ୍କୁ ନିର୍ଭୁଲ ଭାବରେ ଡାଟା ଦିଅନ୍ତୁ। ଏବଂ ଏଇଟା ଭାବନ୍ତୁନି କି ଆପଣ ମାନେ ଅପସନାଲ ବୋଲି, ଏଇଟା ମୋତେ ଲିଗାଲି ଆପଣ ବାଉଣ୍ଡ, କାରଣ ଆମର ଯୋଉ ସେନ୍ସସ୍। ଓକେ, ସୋ ତେଣୁ ଆପଣମାନେ ଭାବନ୍ତୁନି କି ଯେ ଏଇଟା କେବଳ ଅପସନାଲ। ଆପଣ ଉତ୍ତର ଦବା, ଯୋଉ ଜନଗଣନା କରାଯାଉଛି, ଏ ସେନ୍ସସ୍ ଆକ୍ଟ ଗୋଟେ ଅଛି, 1948 ମସିହାର ଗୋଟେ ନିୟମ ଅଛି, ସେ ନିୟମ ଅନୁସାରେ ଜନଗଣନା ହେଉଛି। ତେଣୁ ଆପଣ ଯୋଉ ଧାରା ତାର ରହିଛି 8, ଆ ଅନୁସାରେ ଆପଣ ଉତ୍ତର ଦେବାକୁ ମଧ୍ୟ ଲିଗାଲି ବାଉଣ୍ଡ ଯୋଉ ପ୍ରଶ୍ନ ପଚରାଯାଏ। ଏବଂ ଯଦି ନ ଦିଅନ୍ତି, ତା ବିରୋଧରେ ଫାଇନ୍ ମଧ୍ୟ ହେଇପାରିବ କେସେସ୍, ଏକ୍ସଟ୍ରିମ୍ କେସେସ୍। ଏବଂ କାଲି ଯୋଉ ଘଟଣାଟି ହେଲା, ମୁଁ ଆପଣଙ୍କୁ କହୁଛି, ସେକ୍ସନ 9 ଅନୁସାରେ ଆପଣ ମଧ୍ୟ ଲିଗାଲି ବାଉଣ୍ଡ। ଜଣେ ସେନ୍ସସ୍ ଅଧିକାରୀ ଯିଏ ଆସୁଛନ୍ତି, ତାଙ୍କୁ ଆପଣଙ୍କର ଘରକୁ ସେମାନେ ଯଦି ଏଣ୍ଟ୍ରି କରୁଛନ୍ତି, ସେଟା ଆକ୍ସେସ୍ ଦେବାକୁ ରିଜନେବଲ we, ଏମିତି ନାହିଁ କି ସେମାନେ ପଶିଯିବେ, ରିଜନେବଲ ୱେରେ ଆପଣ ତାଙ୍କୁ ଏଣ୍ଟ୍ରି କରେଇବା, ଇଏ ବି ଲିଗାଲି ଆପଣ ବାଉଣ୍ଡ, ଆପଣ ମନା କରିପାରିବେ ନାହିଁ। ତେଣୁ ଏଇ ଯୋଉ ମିଥ୍ୟା ଭାବନା ଅଛି, ଆପଣ ଯୋଉ ଭାବୁଛନ୍ତି କି ସେନ୍ସସର ଡାଟାକୁ ଏମିତି ବ୍ୟବହାର କରାଯିବ, ବ୍ୟକ୍ତିଗତର କୌଣସି ସ୍କିମରେ ଯୋଡ଼ା ହବ, କଟା ହବ, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ। ତେଣୁ ଆପଣ ଭଲ ଭାବେ ମନେ ରଖନ୍ତୁ, ଏ ଡାଟା ଗୋଟେ ସାମୂହିକ ବିକାଶ ପାଇଁ, ସରକାର ଗୋଟେ ଏରିଆର ସାମୂହିକ ଉନ୍ନତି ପାଇଁ ଏ ଡାଟା ଆବଶ୍ୟକ। ତେଣୁ ଏଥିରେ ସାହାଯ୍ୟ କରନ୍ତୁ। କୌଣସି ଯୋଉ ମିଥ୍ୟା ଭାବନା ଆପଣଙ୍କ ପାଖରେ ରହିଛି ଯେ ମୋତେ କୌଣସି ସ୍କିମରୁ କାଟି ଦିଆଯିବ। କୌଣସି ସ୍କିମ୍ରେ ଯୋଡ଼ି ଦିଆଯିବ, ଏ ସମ୍ପୂର୍ଣ୍ଣ ଭୁଲ। କୌଣସି ଭାବରେ ଡାଟା କାହାକୁ ବି ଆକ୍ସେସ୍ କରେଇ ଦିଆଯିବନି। ତେଣୁ ଏ ଡାଟାକୁ ଆକ୍ସେସ୍ କରିହେବ କି ନାହିଁ ଏବଂ ଜଣେ ସେନ୍ସସ୍ ଅଫିସର ଚାହିଁଲେ ଡାଟାକୁ ଲିକ୍ କରିପାରିବେ ନାହିଁ, ଏଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣିବି ଯେ ଡାଟା କେତେ ସୁରକ୍ଷିତ ଆପଣ ଦେଉଥିବା ଡାଟା। କିନ୍ତୁ ଏ ପର୍ଯ୍ୟନ୍ତ ଆପଣ ଏତିକି ମନେ ରଖନ୍ତୁ ଯେ ସେନ୍ସସ୍ରେ ସହଯୋଗ କରନ୍ତୁ, କୌଣସି ଯେଉଁ ମିଥ୍ୟା ଭାବନା ଅଛି ତାକୁ ବାହାର କରନ୍ତୁ ମୁଣ୍ଡରୁ ଏବଂ ତାଙ୍କୁ ସହଯୋଗ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ। କାରଣ ଆପଣ ଲିଗାଲି ବାଉଣ୍ଡ। ଯେଉଁ କହିଲି, 1948 ଯେଉଁ ଆକ୍ଟ ଅନୁସାରେ, ସେକ୍ସନ 8 9 ଅନୁସାରେ ଆପଣ ବାଉଣ୍ଡ। ଏବଂ ଯଦି ଆପଣ ସେଇ ଟାଇପ୍ର କ୍ରାଇମ୍ କରୁଛନ୍ତି, କାଲିର ଯେଉଁ କେସ୍ ହେଲା ଆପଣ ଦେଖିଥିବେ, ଆଜି ସକାଳୁ ପୋଲିସ ତାଙ୍କୁ ଟାଣି ଟାଣି ଆରେଷ୍ଟ କରୁଛି। ତେଣୁ ଆପଣଙ୍କୁ ଅଲଗା ଯେଉଁ ନିୟମ ଅଛି ବିଏନ୍ଏସ୍ ଅନୁସାରେ, ଆପଣଙ୍କୁ ସେଥିରେ ଆରେଷ୍ଟ କରାଯାଇପାରେ। ତେଣୁ କୌଣସି ଭାବରେ ହିଂସା କରନ୍ତୁ ନାହିଁ। ଯେଉଁ ସେନ୍ସସ୍ ହେଉଛି ଜନଗଣନା, ତାହେଲେ ଆମରି ବିକାଶ ପାଇଁ ହେଉଛି। ତେଣୁ ଆକୁ ସାହାଯ୍ୟ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରନ୍ତୁ। ଆଜି ପାଇଁ ଆଇନ ଚର୍ଚ୍ଚା ଏତିକି। ନମସ୍କାର, ଜୟ ଜୟ।